ରାଜ୍ୟରେ ବାର୍ଡ ଫ୍ଲୁ ଆଶଙ୍କା। ତିନି ଦିନରେ ଗଲାଣି ହଜାର ହଜାର କୁକୁଡ଼ାର ଜୀବନ। ଖୋର୍ଦ୍ଧାରେ କୁକୁଡ଼ା ମଡ଼କ ପରେ ଲୋକେ ଛାନିଆ, ଟେଷ୍ଟିଂ ପାଇଁ ପଠାଗଲା କୁକୁଡ଼ା। ଖୋର୍ଦ୍ଧା ବେଗୁନିଆ ବ୍ଲକ ଅନ୍ତର୍ଗତ ବଡ଼ ବେରେନା ପଞ୍ଚାୟତର ଗୋବିନ୍ଦପୁରରେ ବାର୍ଡ ଫ୍ଲୁ ଆଶଙ୍କା। ଗତକାଲି ସାତଶହ କୁକୁଡ଼ାର ମୃତ୍ୟୁ ହୋଇଥିବା ବେଳେ ଆଜି ଛଅଶହ କୁକୁଡ଼ା ମରିଥିବା ସୂଚନା ମିଳିଛି। ଖବର ମିଳିବା ପରେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମଲ୍ଲା କୁକୁଡ଼ାଙ୍କ ନମୁନା ସଂଗ୍ରହ କରି ପରୀକ୍ଷଣ ପାଇଁ କଟକ ଫୁଲନଖରାସ୍ଥିତ ଆନିମଲ୍ ଡିଜିଜ୍ ରିସର୍ଚ୍ଚ ଇନ୍ଷ୍ଟିଚ୍ୟୁଟ୍କୁ ପଠାଯାଇଛି। ସେହିପରି କିଛି ମୃତ କୁକୁଡ଼ାକୁ ଭୋପାଳ ମଧ୍ୟ ପଠାଯାଇଛି। କ'ଣ ମୋର ସାର୍, ତିନି ଦିନ ହେଲା ମରୁଛନ୍ତି, ହଜାର ହଜାର କୁକୁଡ଼ା ତିନି ଦିନ ହେଲା ମଲେଣି, ଦିନକୁ ହଜାର ଲେଖେ ହଜାର ବାରଶହ ଲେଖେ ମରିଯାଉଛନ୍ତି। ମୁଁ କ'ଣ ଶୁଣୁଛି ବ୍ଲଡ଼୍ ଫ୍ଲୁ ରୋଗ ହେଇଛି ବୋଲି, ଡକ୍ଟର କେହି ନାହାନ୍ତି, କେହି ବି ନାହାନ୍ତି। ଏ ଯେଉଁ ଥିଲେ ଛଅ ସାତଶହ କୁକୁଡ଼ା ଆଜି ବି ସବୁ ମରିଗଲେ। ଖୋର୍ଦ୍ଧାରେ କୁକୁଡ଼ା ମୃତ୍ୟୁ ପରେ ସାରା ରାଜ୍ୟରେ ଭୟ ଖେଳିଯାଇଛି। ମୃତ କୁକୁଡ଼ାଗୁଡ଼ିକୁ ବ୍ଲିଚିଂ ଓ ଚୂନ ପକାଇ ପତା ଯାଇଛି। ସେହିପରି କୁକୁଡ଼ାଗୁଡ଼ିକୁ ପ୍ରତିଷେଧକ ଦିଆଯିବାର ବ୍ୟବସ୍ଥା କରାଯିବ ବୋଲି ପ୍ରାଣୀ ଚିକିତ୍ସକ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ରିପୋର୍ଟ ଆସିବା ପରେ କୁକୁଡ଼ା ମଡ଼କର କାରଣ ଜଣାପଡ଼ିବ। ଆମର ବର୍ତ୍ତମାନ ଆମେ ଦେଖିବୁ ଆଜି ଯେତିକି ଅଛନ୍ତି, ଆଜି ତ ବହୁତ କମ୍ କୁକୁଡ଼ା ବି ମରିଛନ୍ତି, ଯେତିକି ମରିଛନ୍ତି ସେତିକି ରଖାଯାଇଛି। ଆମେ ତାଙ୍କୁ ସାମ୍ପଲ୍ କଲେକ୍ସନ୍ କରିବା ପାଇଁ ଆମର ଟିମ୍ ଆସୁଛି, ସାମ୍ପଲ୍ କଲେକ୍ସନ୍ କରିବ ଏବଂ ତାକୁ ଯେମିତି ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡ଼ିଓର ମଧ୍ୟରେ ଆମେ ତାଙ୍କୁ ପୋତିବୁ। ଆମେ ଚୂନ ଦେଇକିରି ଏବଂ ଅନ୍ୟାନ୍ୟ ଡିପ୍ ଇଏ କରି ଆମେ ଜେସିବି ଆସି ଆମେ ତାକୁ ପୋତିବୁ। ବାସ୍ ବାକି ସାମ୍ପଲ୍ କଲେକ୍ସନ୍ କରିବା ପାଇଁ ଆମର ଟିମ୍ ଆସୁଛନ୍ତି, ଆମେ ଅଲରେଡ଼ି ସାମ୍ପଲ୍ କିଛି କଲେକ୍ସନ୍ କରିଛୁ, ଆଉ କିଛି କଲେକ୍ସନ୍ କରିବୁ ଏବଂ ସେଗୁଡ଼ା ପଠାଯିବ, ସାଙ୍ଗେ ସାଙ୍ଗେ ଏଡିଆରେ ଫୁଲନଖରାକୁ ପଠାଯିବ। ବାର୍ଡ ଫ୍ଲୁ ଆତଙ୍କ ପରେ ଚିଲିକାରୁ ଉଭୟ ଦେଶୀ ଓ ବିଦେଶୀ ପକ୍ଷୀଙ୍କ ନମୁନା ସଂଗ୍ରହ କରାଯାଇଥିଲା। ତେବେ ପରୀକ୍ଷଣ ପରେ ପକ୍ଷୀଗୁଡ଼ିକ ଫ୍ଲୁରେ ଆକ୍ରାନ୍ତ କି ନାହିଁ ଜଣାପଡ଼ିବ। ଖୋର୍ଦ୍ଧା ବେଗୁନିଆର ବିଷ୍ଣୁ ପ୍ରସାଦ କରଙ୍ଗ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।